ଆପଣ ମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହବ। ଶୁଣିଲେ ତ, ଏ ହେଉଛି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଗଣମାଧ୍ୟମରେ ବିବୃତି। ନବ ଦାସଙ୍କ ମୃତ୍ୟୁକୁ ନେଇ 5D ସଚିବ ଓ ବିଜେଡି ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମୋବାଇଲ କଲ୍ ଯାଞ୍ଚ ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିବା ପରେ ବିଳିବିଳି ହେଉଛନ୍ତି ପ୍ରଶାନ୍ତ। ଜୟନାରାୟଣଙ୍କ ପ୍ରଶ୍ନର ତ ଉତ୍ତର ଦେଲେ ନାହିଁ, ବରଂ ଜୟନାରାୟଣଙ୍କ ପାଖକୁ ଯାଇ ବାଇଟ୍ ନ ଆଣିବାକୁ ଗଣମାଧ୍ୟମକୁ ନିବେଦନ କରୁଛନ୍ତି ପ୍ରଶାନ୍ତ ମୁଦୁଲି। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡରାଉଛନ୍ତି ଖୋଦ ସରକାରୀ ଦଳର ମୁଖ୍ୟ ସଚେତକ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ। ଆଜି ବିଧାନସଭାର ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିସ୍ଫୋରଣ କରିଥିଲେ ଜୟନାରାୟଣ, ଆଉ ସିଧା ସିଧା 5D ସଚିବ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ। ଆଉ କହିଥିଲେ ନବ ଦାସଙ୍କ ହତ୍ୟା ଘଟଣାର 4 ଦିନ ପୂର୍ବରୁ ଏହି ଦୁଇଜଣଙ୍କ ମୋବାଇଲ କଲ୍ ଯାଞ୍ଚ କରିବା ପାଇଁ। ଆଉ ଜୟନାରାୟଣଙ୍କ ଏହି ବୟାନ ପରେ ଉପର ମହଲାରେ ହୋଇଥିଲା ଛଡ଼, ଆଉ ସଫେଇ ଦେବା ପାଇଁ ଆଗକୁ ଆସିଥିଲେ ସରକାରୀ ଦଳ ସଚେତକ ପ୍ରଶାନ୍ତ ମୁଦୁଲି। ପ୍ରଶାନ୍ତ ଉତ୍ତର ଦେଲେ ନାହିଁ, ବରଂ ଜୟନାରାୟଣଙ୍କ ପାଖକୁ ନ ଯିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ ରଖୁଛି, ଦୂରେଇ ରୁହନ୍ତୁ ଠାରୁ, କେତେବେଳେ ଆପଣଙ୍କ ଉପରେ ତାଙ୍କ ହାତ ଉଠିଯିବ। ବିରୋଧୀ ଦଳ ଜୟନାରାୟଣ ମିଶ୍ର ଆଜି ସିଧାସଳଖ କରିଥିଲେ ବିଜେଡି ଓ ସରକାରଙ୍କ ଉପରେ ହମଲା। ଜୟନାରାୟଣ କହିଥିଲେ ନବ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ସତ ବାହାରକୁ ବାହାର କରିପାରିବ ନାହିଁ, ସତ ପଦାକୁ ଆସିବାକୁ CBI ତଦନ୍ତ ଦରକାର। ତଦନ୍ତକାରୀ ସଂସ୍ଥା ପାଣ୍ଡିଆନ ଓ ପ୍ରଣବ ଦାସଙ୍କୁ ଛୁଇଁ ପାରିବ? ତଦନ୍ତକାରୀ ସଂସ୍ଥା ଲୋକଙ୍କୁ ଭୁଆଁ ବୁଲାଉଛି। ମୋର ଅଭିଯୋଗ, ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5D ସଚିବଙ୍କର ମୋବାଇଲ ରେକର୍ଡ, ଏବଂ ଯାଜପୁରର MLA ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ, ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଏ ପୋଲିସ ମାରିଲା ପୋଲିସ ସରକାରର ଅଂଶବିଶେଷ, ଏବଂ ସରକାର ଯେତେବେଳେ ମାରୁଛନ୍ତି ତାହେଲେ ବାକି ସାଧାରଣ ଜନତାଙ୍କର ସୁରକ୍ଷା ଏଠି କେଉଁଠି, କିଏ କରିବ? ଯଦି ସରକାର ନିଜେ ତାଙ୍କର ସରକାରର ଜଣେ ମନ୍ତ୍ରୀକୁ ହତ୍ୟା କରିଦେଇ ପାରୁଛନ୍ତି ଏବଂ ତାକୁ କୌଣସି ପ୍ରକାର ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କ'ଣ ହେବ ରାଜ୍ୟର ଭବିଷ୍ୟତ? ଆଉ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଯଥେଷ୍ଟ କି? ଆମର ଅଭିଯୋଗ, ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ଼, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5D ସଚିବଙ୍କର ମୋବାଇଲ ରେକର୍ଡ, ଏବଂ ଯାଜପୁରର MLA ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ, ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଏ ଏ ଏ ଓଡ଼ିଶା ପୋଲିସ କରିପାରିବ କି? ପାଣ୍ଡିଆନଙ୍କର ମୋବାଇଲ ରେକର୍ଡକୁ ସର୍ଚ୍ଚ କରିପାରିବ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ CBI ତଦନ୍ତ ଦାବି କରୁଛୁ। ଦେଖନ୍ତୁ, ଯେତେବେଳେ ରାଜ୍ୟପାଳଙ୍କ ଆମକୁ ପ୍ରଥମରୁ ଟେବୁଲ କରି ଦିଆଯାଇଥିଲା ରାଜ୍ୟପାଳଙ୍କର ଭାଷଣ, ଏବଂ ରାଜ୍ୟପାଳଙ୍କର ଭାଷଣରେ ସତ୍ୟତା ନାହିଁ, ରାଜ୍ୟର ଗୋଟିଏ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଦ୍ୱାରା ହତ୍ୟା ହେବ, ତାହେଲେ ଆମେ କେଉଁଠି ସୁରକ୍ଷିତ, ଲୋକ କେଉଁଠି ସୁରକ୍ଷିତ? ଏଇଟା ହିଁ ମୂଳ ପ୍ରଶ୍ନ। ସୁରକ୍ଷା, ଧନ ଜୀବନର ସୁରକ୍ଷା ଗୋଟିଏ ସରକାରର ପ୍ରଥମ କାମ, ଏବଂ ସରକାର ଯେତେବେଳେ ତାଙ୍କର ଜଣେ ସରକାରୀ ଲୋକକୁ ହତ୍ୟା କରିଦେଇ ପାରୁଛି ତାଙ୍କର ସରକାରରେ, ତାହେଲେ ସାଧାରଣ ଲୋକଙ୍କର ସୁରକ୍ଷା କେଉଁଠି? ଏଠି ପ୍ରଶ୍ନ ଉଠୁଛି, ଗତ କିଛି ଦିନ ଧରି ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବଙ୍କ ବ୍ୟବସାୟିକ ସାମ୍ରାଜ୍ୟଠାରୁ ରାଜନୈତିକ ସାମ୍ରାଜ୍ୟ ସମସ୍ତ ଘଟଣାର ପୋଲ ଖୋଲିଛନ୍ତି ଜୟନାରାୟଣ। ଖାଲି ସେତିକି ନୁହେଁ, ଜୟନାରାୟଣ ଆଜି BJD ଓ ସରକାରଙ୍କ ହୃତ୍ପିଣ୍ଡରେ ହାତ ମାରିଦେଇଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହାକୁ ନେଇ BJD ବାଉଳାଇ ହେଉନାହିଁ ତ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।